ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମୋର 2025ର ଶେଷ ବ୍ଲଗ୍। ନା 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 ନା, 2025ର ଶେଷ ବ୍ଲଗ୍ ହେଲା, ପୁଣି 26କୁ ଆରମ୍ଭ ହେବ। ଆଜି ଗୋଟେ ଭୂରି ଭୋଜନଟେ ଘରେ ହେଉଛି। ଏବେ ମୁଁ ମୋ ଶାଶୁଙ୍କ ପାଇଁ ନିରାମ ତରକାରୀ ରୋଷେଇ କରୁଥିଲି। ଏଠି ଆମର ଚିକେନ୍ ପାଇଁ ସବୁକିଛି ପ୍ରସ୍ତୁତ ହେଇସାରିଛି ଆଉ ଘରେ ପୁରା ବନ୍ଧୁବାନ୍ଧବ ଭର୍ତ୍ତି। ଏଠି ମୋ ବଡ଼ ଯା ଆଉ ମୋର ତିନି ନମ୍ବର ଯା ହେଲା, ଆମର ପାଞ୍ଚ ଭାଇ ତ, ତିନି ନମ୍ବର ଯା, 2 ଜଣ ମିଶିକି ଆଜି ଜଣେ ରୋଷେଇ ଆଉ ଜଣେ ହେଲ୍ପର ହେଇଛନ୍ତି। ମୋର ଆଜି ଛୁଟି। ଆଉ ଏଠି ମୋ ଶାଶୁ ମା ଆଉ ମୋ ଝିଆରୀ ଛୁଆ ମୋ ଦେଢ଼ଶୁରଙ୍କ ସାଥିରେ ଫୋନ୍ କରୁଛନ୍ତି। ମୋ ଶାଶୁ ମା କହୁଛନ୍ତି, "ମୋତେ ଟିକେ ଫୋନ୍ ଚଲା ଶିଖେଇ ଦେ, କେତେ କେବେ ସ୍ମାର୍ଟ ହେବି?" ଏବେ ମୋତେ ପଠେଇଦେଲେ ବଣକୁ, ନା ନା, ବଣକୁ ନୁହେଁ, କଦଳୀ ପତ୍ର ଆଣିବା ପାଇଁ, ଖାଇବା ପାଇଁ। ମୁଁ ହନୁଙ୍କ ପରି, ବୀରଙ୍କ ପରି ମାଡ଼ି ଚାଲିଗଲି। ଦେଖନ୍ତୁ କେତେ ସୁନ୍ଦର ଗାଁର ଲୋକେସନ୍, ଗାଁର କେତେ ସୁନ୍ଦର ପରିବେଶ, ମନକୁ କେତେ ଶାନ୍ତି ମିଳେ। ଆମର ଦୁଇ କଡ଼ର ଗଡ଼ିଆ ଅଛି, ଆମର ଗୋଟେ ଆଉ ଗୋଟେ କାକାଙ୍କ ଘର। ଆଉ ଗଡ଼ିଆରେ ମାଛ ବି ଅଛି। ରାସ୍ତା କେତେ ପରିଷ୍କାର ଦେଖନ୍ତୁ। ସାଇଡ଼ରେ ଗଛ ଲଗା ହେଇଛି ସୁନ୍ଦର କରିବା ପାଇଁ, ଫୁଲ ଗଛ ଆଉ ଅନ୍ୟାନ୍ୟ ଗଛ ସବୁ। କେତେ ଫାଙ୍କା ଜାଗା ଦେଖନ୍ତୁ। ଏଇ ଯେଉଁ ଦୂରରୁ ଘରଟା ଦେଖୁଛନ୍ତି, ସେଠି ଆଉ ଜଣେ କାକିଙ୍କ ଘର। ମୋ ଶ୍ୱଶୁରଙ୍କର ଚାରି ଭାଇ ତ, ସିଏ ଇଏ ଜଣେ କାକାଙ୍କ ଘର। ତ କାକି ଦେଖନ୍ତୁ କେମିତି ଗାର୍ଡ଼େନ୍ ପୁରା ପନିପରିବା ସବୁଜ ବନରେ ସଜେଇ ଦେଇଛନ୍ତି। ତାଙ୍କର ଘର ସାମ୍ନାକୁ ଧନିଆ ପତ୍ର, ପାଳଙ୍ଗ ଶାଗ ସବୁ ଚାଷ କରିଛନ୍ତି। ପରିଶ୍ରମ ଫଳ ଯାହା କୁହନ୍ତି ମିଠା, ସତରେ ମିଠା। ଏଠି କିଛି ଲଙ୍କା ଫୁହା ବି ମଞ୍ଜି ପୁହା କରିଛନ୍ତି। ଇଏ ହେଲେ ମୋ ଝିଆରୀ ଛୁଆ ଜଣେ, ଏତେ ଦିନ ପରେ ଘରକୁ ଆସିଛନ୍ତି। ବାହା ସିଏ ଘର ବାହାରେ ରହିକି ପାଠ ପଢ଼ନ୍ତି। ଇଏ ମୋ ଶ୍ୱଶୁର। ଏପଟେ ମାଂସ କଷା ହେଇଗଲାଣି, ରେଡ଼ି ହେଇଗଲାଣି। ଫାଷ୍ଟ ଘରର ମୁରବୀ ଖାଇବା ପାଇଁ ଦିଆଯାଏ ନା। ଏପଟେ ଆମର ବଡ଼ ନଣନ୍ଦରାଣୀ ହଲି ହଲି ମିଠା ନେଇକି ଆସିଛନ୍ତି। ବାପରେ! ଏପଟେ ଯାହା ମାଂସ ଝୋଳ ରେଡ଼ି, ସମସ୍ତେ ଖୁସିରେ ଖାଇ ବସିଲୁ। ନୂଆ ବର୍ଷ ଆଗମନରେ କେତେ ଏନ୍ଜୟ କରୁଛେ ଆମେମାନେ। ଲାଷ୍ଟକୁ ଯେହେତୁ ରାତି 12ଟାରେ କେହି ରହିପାରିବେନି, ତ ଆମେ ଆଗୁଆ କେକ୍ କଟିଂ କରି ସବୁ ସେଲିବ୍ରେସନ୍ କରିଦେଲୁ। Happy new year.